ଆଜି ଆମେ ଫସଲକୁ ସୁରକ୍ଷିତ ରଖୁଥିବା ଏମିତି ଏକ କୀଟନାଶକ ବିଷୟରେ କହିବୁ, ଯାହା ଉଭୟ ଦାନାଯୁକ୍ତ ଏବଂ ତରଳ ଦୁଇଟି ରୂପରେ ଆସେ। ଆମେ କହୁଛୁ ଜୟ କିଷାନ ସ୍ନାଇପର ଜିଆର୍ ଏବଂ ସ୍ନାଇପର ଏସି ବିଷୟରେ। ପ୍ରଥମେ କଥା ହେବା ଜୟ କିଷାନ ସ୍ନାଇପର ଏସି ସମ୍ବନ୍ଧରେ। ସ୍ନାଇପର ଏସି ଏକ ପ୍ରଭାବଶାଳୀ କୀଟନାଶକ ଅଟେ, ଯାହା ଚାଷୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ସ୍ନାଇପର ଏସିର ମୁଖ୍ୟ ଉପାଦାନ ହେଉଛି କ୍ଲୋରାନୋଟ୍ରାନିଲିପ୍ରୋଡ 18.5% ଏସି, ଯାହା ପୋକ ନିୟନ୍ତ୍ରଣରେ ସାହାଯ୍ୟ କରେ। ଏହାର ବ୍ୟବହାର ଅନେକ ମୁଖ୍ୟ ଫସଲରେ କରାଯାଇପାରିବ। ଧାନରେ ଏହା କାଣ୍ଡବିନ୍ଧା, ପତ୍ରମୋଡ଼ା, ଟମାଟୋ ଏବଂ ଲଙ୍କାରେ ଫଳବିନ୍ଧା ବିରୋଧରେ ବେଶ୍ ପ୍ରଭାବଶାଳୀ। ଏହାକୁ 0.4 ଏମ୍ଏଲ୍ ପ୍ରତି ଲିଟର ପାଣି ହିସାବରେ ଏକର ପିଛା 60 ଏମ୍ଏଲ୍ ସିଞ୍ଚନ କରନ୍ତୁ। କପାରେ ଏହା ଆମେରିକୀୟ କ୍ୟାଟରପିଲର, ସ୍ପଟେଡ୍ ବୋଲୱାର୍ମ ଏବଂ ତମାଖୁ କ୍ୟାଟରପିଲରର ବିରୋଧରେ ଭଲ ପରିଣାମ ଦିଏ। ଏହାକୁ 0.4 ଏମ୍ଏଲ୍ ପ୍ରତି ଲିଟର ପାଣି ହିସାବରେ ଏକର ପିଛା 60 ଏମ୍ଏଲ୍ ସିଞ୍ଚନ କରନ୍ତୁ। ବନ୍ଧାକୋବିରେ ଏହା ଡାଇମଣ୍ଡ ବ୍ୟାକମୋଥ ବିରୋଧରେ ଏକ ପ୍ରମୁଖ କୀଟନାଶକ ଅଟେ। ଏହାକୁ 0.1 ଏମ୍ଏଲ୍ 1 ଲିଟର ପାଣିରେ ମିଶାଇ ଏକର ପିଛା 20 ଏମ୍ଏଲ୍ ସିଞ୍ଚନ କରିପାରିବେ। ଆଖୁ ଚାଷରେ ଏହା ପ୍ରାରମ୍ଭିକ କାଣ୍ଡବିନ୍ଧା ଏବଂ ଶୀର୍ଷବିନ୍ଧା ବିରୋଧରେ ଲାଭକାରୀ ଅଟେ। ଏକର ପିଛା 150 ଏମ୍ଏଲ୍ ସ୍ନାଇପର ଏସିକୁ 1 ଲିଟର ପାଣିରେ 0.75 ଏମ୍ଏଲ୍ ହିସାବରେ ମିଶାଇ ସିଞ୍ଚନ କଲେ ଏହା ଫଳପ୍ରଦ ସାବ୍ୟସ୍ତ ହୁଏ। ଏସବୁ ବ୍ୟତୀତ ଏହା ଅନ୍ୟ ଫସଲ ଯେମିତିକି ବାଇଗଣ, ସୋୟାବିନ୍, ଭେଣ୍ଡି, ବୁଟ ଆଦିରେ ମଧ୍ୟ କୀଟନାଶକ ଭାବେ ବ୍ୟବହାର କରାଯାଇପାରିବ।